ସୁନା ତମ ପାଖରେ 6,000 ଟଙ୍କା ହବ କି? କଣ ହେଲା? 6,000 ଟଙ୍କା? ଟଙ୍କା 500 ମୋ ପାଖରେ ନାହିଁ, 6,000 କୋଉଠୁ ଆଣିବି? ଆରେ ଦେଖ ଏଇଠି କୋଉଠି ରଖିଦେଇଥିବ ଯଦି। ମତେ କୋଉଦିନ ପଇସା ଦେଇଥିଲ? କହୁଛ ଏଠି କୋଉଠି ଥୋଇଥିବ ଦେଖ। ନାଇଁ ମାନେ ମୁଁ କଣ କହୁଥିଲି କି ଯଦି କୋଉଠି ଡବାଟବି ଭିତରେ ରଖିଦେଇଥିବ ଟିକେ ଚେକ୍ କର। ତାମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ତମ ପର୍ସରୁ ପଇସା ନେଇକି ଡବାଡବି ଭିତରେ ରଖୁଛି? ତାମାନେ ସତରେ ତମ ପାଖରେ ପଇସା ନାହିଁ? ମୋ ରାଣ ଖାଇଲ? ତମ ରାଣ? ସତରେ ମୋ ପାଖରେ ଟଙ୍କାଟେ ବି ହେଲେ ପଇସା ନାହିଁ। ତାହେଲେ ଇଏ ସୋରିଷ ଡବାରେ ଏଇ ଯୋଉ 6,000 ଟଙ୍କା କି ରଖିଲା? ହଁ ମୁଁ ହିଁ ରଖିକି ଭୁଲି ଯାଇଥିଲି। ତମେ ତ ରାଣ ଖାଇଛ ନା? ହଁ ତମର ହିଁ ହେଇଥିବ। ମୁଁ ତ ରାଣ ଖାଇଛି ନା। ହଁ ଏମିତିରେ ବି ଆମ 2 ଜଣଙ୍କ ଛଡା ଘରେ ରହୁଛି କାଠି।